ଖୁସି ନା ଗୁରୁ ଦାୟିତ୍ୱ ମିଳିଛି, ଏ ଦାୟିତ୍ୱକୁ ନିର୍ବାହ କରିବା ଏଇଟା ସବୁଠୁ ବଡ଼ କଥା। ଯେତେବେଳେ 1984 ମସିହାରେ ମୁଁ ଚେୟାରମ୍ୟାନ୍ ହେଲି ଓକିଲାତି ଛାଡ଼ିକରି, ସେଦିନ ଚେୟାରମ୍ୟାନ୍ ହେଇଗଲା ପରେ ପ୍ରାୟ ରାତିରେ ମୋର ସେଦିନ ନିଦ ହେଇନି ଯେ କେମିତି ଭଲ ସଫଳତାର ସହିତ ଚେୟାରମ୍ୟାନ୍ ଦାୟିତ୍ୱ ନେଇ କାର୍ଯ୍ୟ କରିପାରିବି। 84 ମସିହା କଥା, 38 ଇୟର୍ସ ବ୍ୟାକ୍ ଚେୟାରମ୍ୟାନ୍ ଥିଲି। ତାପରେ ବିଧାୟକ ହିସାବରେ 90 ମସିହାରେ ପ୍ରଥମ ବିଧାୟକ ହେଲି ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ। ସେତେବେଳେ ଯେଉଁ ଜିତିଗଲା ପରେ ସେତେବେଳେ ଥାର୍ଡ଼ ପୋଜିସନ୍ ଥିଲି ରାଜ୍ୟରେ, ମୁଁ 42,000 ଏବଭ୍ରେ ଲିଡ୍ କରିଥିଲି, ଜିତିଥିଲି। ତ ସେତେବେଳେ ବି ଯେଉଁଦିନ ଜିତିଗଲି ସେଦିନ ବି ଯେଉଁ ଭାରି ଚିନ୍ତା ଯେ ଆମେ କେମିତି ବିଧାୟକ ହିସାବରେ କାର୍ଯ୍ୟ ସମ୍ପାଦନ ଠିକ୍ ଭାବେ କରିପାରିବା, ଏବେ ମଧ୍ୟ ସେଇ ଚିନ୍ତା ଅଛି ଯେ ଯେଉଁ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସ୍ଥା ରଖିକରି, ଗଭୀର ବିଶ୍ୱାସ ରଖିକରି ଆମ ଉପରେ, ତ ସେଇ ତାକୁ ହିଁ ଆମେ କେମିତି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା ଏବଂ ସଫଳତାର ସହିତ ବିଭାଗକୁ ପରିଚାଳନା କରିପାରିବା, ରାଜ୍ୟ ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ ଏବଂ ନିର୍ବାଚନ ମଣ୍ଡଳୀ ସ୍ୱାର୍ଥ ପାଇଁ ସେଇ କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଆଉ ସବୁବେଳେ। ଆଉ ପୋର୍ଟଫୋଲିଓ କଥା କହିହେବନି, ଚିଫ୍ ପ୍ରେରୋଗେଟିଭ୍ ଅଫ୍ ଦି ଚିଫ୍ ମିନିଷ୍ଟର, ସେ କାହାକୁ କେଉଁ ବିଭାଗ ଦେବେ ସେ ତାଙ୍କ ଉପରେ ନିର୍ଭର କରେ, ମୋ ପାଇଁ ସବୁ ବିଭାଗ ସମାନ।